ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର କେତେ ଗୁଡ଼ିଏ ଟିପ୍ସ ବିଷୟରେ। ଆ ସହିତ ଅନୁଚିନ୍ତା ଟିପ୍ସ, ସୁବିଚାର ଟିପ୍ସ ଏବଂ ହେଲ୍ଥ ଟିପ୍ସ ବି ମଧ୍ୟ କିଛି ଅଛି। ଚାଲନ୍ତୁ ଦେଖିବା ସେ କେତେ ଗୁଡ଼ିଏ ଟିପ୍ସ ବିଷୟରେ। 1 ନମ୍ବରରେ, ଚଢ଼େଇ ଯଦି ଘରେ ବସା ବାନ୍ଧିଥାଏ, ତାହେଲେ ଘରର ପରିବେଶ ବହୁତ ଖୁସି ରହିଥାଏ ଏବଂ କୌଣସି ଯଦି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେହି ସମୟରେ ମୟୂର ଯଦି ଦେଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ, କାର୍ଯ୍ୟ ବି ସଫଳ ହୋଇଥାଏ। 2 ନମ୍ବର, ଗୃହ ପ୍ରବେଶ। ଗୃହ ଯଦି ନୂଆ ଘର କରୁଛନ୍ତି ବା କୌଣସି ବି ଘରେ ଆପଣ ଯଦି ରହୁଛନ୍ତି, ଭଡ଼ା ରହିବା ପାଇଁ ଯାଉଛନ୍ତି, ସେ ଘରକୁ ଯିବା ପୂର୍ବରୁ ଘର ସଫାସଫି କରି ଯଦି ସେ ଘରେ ପ୍ରଥମ ଦିନ କ୍ଷୀର ଉତୁରି, ମାନେ କ୍ଷୀରକୁ ଉତରେଇକି ଚୁଲିରେ ରୋଷେଇଟାକୁ ଉତରେଇ ଦେବେ, ତାହେଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଏ ବୋଲି ବିଶ୍ୱାସ କରାଯାଏ। କ୍ଷୀର ଉତୁରି ପାତ୍ରରୁ ଯେମିତି ବାହାରକୁ ଆସେ, ସେହିପରି ଘରର ସୁଖ ସମୃଦ୍ଧି ମଧ୍ୟ ଉଛୁଳି ବାହାରକୁ ଆସିବାରେ ବିଶ୍ୱାସ କରାଯାଇଥାଏ। ସୂର୍ଯ୍ୟ ଉଦୟ ପରେ ଘରେ ଝାଡ଼ୁ ମାରିଲେ ଶୁଭ ହୋଇଥାଏ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରିଲେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତରେ ଝାଡ଼ୁ ଦାନ କରିଲେ ଶୁଭ ହୋଇଥାଏ। ଅତିଥି ଯିବା ପରେ ଝାଡ଼ୁ ମାରିବା ଅନୁଚିତ ହୋଇଥାଏ କି କୌଣସି ଘର ଲୋକ ବି ଯଦି ବାହାରକୁ ଯାଉଛନ୍ତି, ସେହି ସମୟରେ ବି ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିବା ଉଚିତ ନୁହେଁ। ଛାତ ଉପରେ ଚଢ଼େଇମାନେ ଏକତ୍ରିତ ହୁଅନ୍ତି, ତେବେ ଜାଣିବେ ଯେ ଶୁଭ ସଂକେତ ହେଉଛି, କାହିଁକି ନା ସେ ଘର ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। ତା ପରବର୍ତ୍ତୀ ନମ୍ବର, କାନ୍ଥରେ ଯଦି ଘରର ପରିବାରର ସମସ୍ତଙ୍କର ଫଟୋ ରଖନ୍ତି, ତାହେଲେ ଦେଖିବେ ଘର ପରିବାର ହସ ଖୁସିରେ ସମୟଟା ଯିବ ଏବଂ ହସୁଥିବାର ଫଟୋ କିଛି ଲଗାଇବା ପୂର୍ବରୁ ଉତ୍ତର ଦିଗରେ ଲଗାନ୍ତୁ। ଏହାଦ୍ୱାରା ପରସ୍ପର ମଧ୍ୟ ସ୍ନେହ ମଧ୍ୟ ପ୍ରେମ ବଢ଼ିଥାଏ। ପରବର୍ତ୍ତୀ ନମ୍ବର, ଯଦି ଧଳା ପେଚା ଦେଖିଥିବା ଶୁଭ ହେବା ସହ ଶୁଭ ସମୃଦ୍ଧି ମଧ୍ୟ ବୃଦ୍ଧି ପାଏ। ଧଳା ପେଚା ଯଦି ଘର ସାମ୍ନାକୁ ଆସିଥାଏ ବା ଛାତ ଉପରେ ବସିଥାଏ, ସେଥିପାଇଁ ବହୁତ ଭଲ, ଘର ପାଇଁ ଶୁଭ ହୋଇଥାଏ ଏବଂ ଛାତ ଉପରେ ଯଦି ପକ୍ଷୀମାନଙ୍କ ପାଇଁ ପାଣି ଭର୍ତ୍ତି କରି ରଖିବେ, ତାହା ଘର ପାଇଁ ସୌଭାଗ୍ୟ ବୃଦ୍ଧି କରିଥାଏ। ପ୍ରତିପଦା ଦିନ ପାଣି କଖାରୁ ଖାଇଲେ ଅର୍ଥ ହାନି ହୋଇଥାଏ ଏବଂ ଦ୍ୱିତୀୟା ତିଥିରେ ବାଇଗଣ ଖାଇବା ବି ମନା, କାରଣ ଏହା ହରି ବିସ୍ମରଣକ ଭାବ ସୃଷ୍ଟି କରିଥାଏ। ତୃତୀୟା ତିଥିରେ ପୋଟଳ ଖାଇଲେ ଶତ୍ରୁ ବୃଦ୍ଧି ହେବାର ବିଶ୍ୱାସ ଥାଏ ଏବଂ ଚତୁର୍ଥୀରେ ଯଦି ମୂଳା ଖାଇବେ, ତାହେଲେ ଧନହାନି ବୋଲି ହୋଇଥାଏ। ପଞ୍ଚମୀରେ ବେଲ ଖାଇଲେ ଚରିତ୍ର କଳଙ୍କ ବୋଲି ଲାଗିଥାଏ। ଏମିତି ସବୁ ବିଶ୍ୱାସ ଅଛି। ଷଷ୍ଠୀରେ ଯଦି ନିମପତ୍ର ବା କଢ଼ି କିଛି ପିତା ଜିନିଷ ଖାଇଲେ ନିଜ କୂଳରେ ଜନ୍ମ ହେବା ପାଇଁ ହୋଇଥାନ୍ତି। ସପ୍ତମୀ ଦିନରେ ତାଳ ସଜ ବା ତାଳ ପିଠା ଖାଇଲେ, ଖାଇବା ସବୁ ମନା ଥାଏ, ତାହା ଖାଇଲେ ଶରୀର ହାନି ହୋଇଥାଏ। ଅଷ୍ଟମୀ ବା ଅଷ୍ଟମୀରେ ଯଦି ନଡ଼ିଆ ଖାଇବେ, ମୂର୍ଖତା ପ୍ରକାଶ ପାଇଥାଏ, ଅର୍ଥାତ୍ ପାଠ ହୋଇନଥାଏ। ସେଥିପାଇଁ ପ୍ରଥମାଷ୍ଟମୀରେ ନଡ଼ିଆ ପୁର ଦିଆଯାଇନଥାଏ। ନବମୀ ତିଥିରେ ଲାଉ ତରକାରୀ ଖାଇବା ଗୋମାଂସ ଭକ୍ଷଣ କରିବା ସହ ସମାନ। ଦଶମୀ ତିଥିରେ କଳମ ଶାଗ ଖାଇବା ଗୋବଧ ସହ ସମାନ ହୋଇଥାଏ। ଏକାଦଶୀ ତିଥିରେ ଶିମ୍ବ ଖାଇବା ମହାପାପ ହୋଇଥାଏ। ଦ୍ୱାଦଶୀରେ ପୋଇ ଖାଇଲେ ବ୍ରହ୍ମ ଚାପ ଲାଗିଥାଏ। ତ୍ରୟୋଦଶୀରେ ବାଇଗଣ ଖାଇଲେ ଧନହାନି ହୋଇଥାଏ। ଚତୁର୍ଦ୍ଦଶୀରେ ବିରି ଖାଇଲେ ମଣିଷ ଚିରରୋଗୀ ହୋଇଥାଏ। ଦ୍ୱିତୀୟନ୍ତି ଅର୍ଥାତ୍ ଅମାବାସ୍ୟାରେ ପୂର୍ଣ୍ଣିମାରେ ଆମିଷ ଭୋଜନ କଲେ ରୋଗ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ୍ଷୀରକୁ ଚନ୍ଦ୍ରର ଆକାର ଓ ଚୁଲିକୁ ଅଗ୍ନିକୁ ମଙ୍ଗଳର କାରକ ବୋଲି କୁହାଯାଏ। ବିଶେଷତଃ କୁହାଯାଇଛି ଯେ ଗୃହ ନିର୍ମାଣ ସମୟରେ ଚୁଲିରେ କ୍ଷୀର ପଡ଼ିବା ମଙ୍ଗଳ ଚନ୍ଦ୍ରଙ୍କ ଏକ ଶୁଭ ମିଳନ ବୋଲି ବିଶ୍ୱାସ କରାଯାଏ। 14 ନମ୍ବର, ପୂଜା ଘରକୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହି ଦିଗରେ ପୂଜା ଘରେ ରଖିବା ଦ୍ୱାରା ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। 15 ନମ୍ବରରେ, ଯଦି ଝାଡ଼ୁକୁ ଲୁଚାଇ ରଖନ୍ତୁ, କାହିଁକି ନା ଝାଡ଼ୁକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ପୂଜା ଯାଇଥାଏ। ଏହାକୁ ସବୁବେଳେ ଏପରି ସ୍ଥାନରେ ରଖନ୍ତୁ ଏହା ଯେପରି ବାହାର ଲୋକଙ୍କ ନଜରକୁ ନ ଆସେ ଏବଂ ଝାଡ଼ୁ କେବେ ବି ଠିଆ କରି ରଖନ୍ତୁ ନାହିଁ, କାହିଁକିନା କେବେ ଏଥିରେ ଗୋଡ଼ ବି ମଧ୍ୟ ଲଗାନ୍ତୁ ନାହିଁ। 16 ନମ୍ବର, ପାଣି ଟ୍ୟାପ୍ ଠିକ୍ ରଖନ୍ତୁ। ଘରେ ପାଣିର ଲିକେଜ୍ କେଉଁଠାରେ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୁଏ ବୋଲି କୁହାଯାଇଥାଏ। ସୁନିଶ୍ଚିତ କରନ୍ତୁ ଯେ ଘରେ ଯେପରି କୌଣସି ବି ନଳ ଲିକ୍ ନ ରହେ। ଲୁଣ ପାଣିରେ ଘର ପୋଛନ୍ତୁ। ସପ୍ତାହରେ ଥରେ ଯାହା ବି ହେଲେ ଘରେ ଲୁଣ ପାଣି ଦ୍ୱାରା ପୋଛା କରନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଦୂର ହୋଇଥାଏ, ସକାରାତ୍ମକ ଭାବନା ପ୍ରବେଶ କରିଥାଏ। 18 ନମ୍ବରରେ, ତୁଳସୀ ବୃକ୍ଷ ଘରର ଦୁଆର ମୁହଁରେ କିମ୍ବା ବାଲକୋନିରେ ତୁଳସୀ ବୃକ୍ଷ ରଖନ୍ତୁ। ଏହାଦ୍ୱାରା ନିୟମିତ ଜଳ ମଧ୍ୟ ଦିଅନ୍ତୁ, ଦୀପ ଦେଇ ପୂଜା କରନ୍ତୁ। ଘର ପାଇଁ ଇଏ ଶୁଭ ଏବଂ ସୁଖ ଶାନ୍ତି ଆଣିଥାଏ। 19 ନମ୍ବର, ବାସି ଖାଦ୍ୟ ରଖନ୍ତୁ ନାହିଁ। ରାତିରେ ବଳି ପଡ଼ିଥିବା ଖାଦ୍ୟକୁ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଭାବନା ବୃଦ୍ଧି ପାଇଥାଏ। 20 ନମ୍ବରରେ, ଧନ ବାକ୍ସ, ମାନେ କୌଣସି ପଇସା ପତ୍ର ଯେକୌଣସି ସ୍ଥାନରେ ରଖନ୍ତୁ, ତାକୁ ଧନ ବାକ୍ସ କୁହାଯାଏ। ସେଭଳି ତିଜୋରି ସବୁବେଳେ ଘରର ଉତ୍ତର ଦିଗରେ ରଖନ୍ତୁ, କାରଣ ଏହି ଦିଗ କୁବେରଙ୍କର ସ୍ଥାନ ହୋଇଥାଏ। 21, ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି ଦୁବ ଘାସ ସେବନ କରନ୍ତି, ଦେଖିବେ କିଛି ଦିନ ପରେ ଏସିଡ଼ିଟି, ଷ୍ଟୋମାକ୍ ଇନଫେକ୍ସନ୍ ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ଲିଭର ସିରୋସିସ୍ ସମସ୍ୟା ଅଛି, ସେମାନେ ଦୁବ ଘାସ ରସ 3ରୁ 4 ଚାମଚ ମିଶାଇ ସେଥିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ଏହାକୁ ଦିନରେ 3-4 ଥର ସେବନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏସବୁ ଟିପ୍ସ ଯଦି ଆପଣଙ୍କୁ କିଛି ଉପକାର ଆସେ, କମେଣ୍ଟସ୍, ସବସ୍କ୍ରାଇବ୍ କରନ୍ତୁ।